ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ସଂଶୋଧିତ ପରିବହନ ଆଇନ କାର୍ଯ୍ୟକାରୀ କ୍ଷେତ୍ରରେ ଡ୍ରାଇଭିଂ ଲାଇସେନ୍ସ ଓ ପଲ୍ୟୁସନ୍ ପ୍ରଭୃତି କାଗଜପତ୍ର ପ୍ରସ୍ତୁତି ପାଇଁ ପୁଣି 3 ମାସ ରିହାତି ଦିଆଯାଇଥିଲେ ବି ଏବେ ସବୁଠି ଟ୍ରାଫିକ୍ ନିୟମ କଡ଼ାକଡ଼ି ଭାବେ ପାଳନ ହେଉଛି। ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କଠାରୁ ଜୋରିମାନା ଆଦାୟ ସହ ପରିବହନ ଓ ପୋଲିସ ବିଭାଗ ପକ୍ଷରୁ ସେମାନଙ୍କୁ ସଚେତନ ମଧ୍ୟ କରାଯାଉଛି। ତେବେ ଯାଞ୍ଚ ବେଳେ ଦୁଇଚକିଆ ଯାନ ଆରୋହୀଙ୍କ ଦ୍ରୁତଗତିରେ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚାଳନା, ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା, ହେଲମେଟ୍ ନ ପିନ୍ଧିବା, ଗୋଟିଏ ଗାଡ଼ିରେ 3 ଜଣ ଯିବା ପ୍ରଭୃତି ନିୟମ ଉଲ୍ଲଂଘନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଭାଗ ପକ୍ଷରୁ ଏହି ଯାଞ୍ଚ ହେବା ଦ୍ୱାରା ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ଲୋକେ ଖୁବ୍ ଶୀଘ୍ର ସଚେତନ ହୋଇଯିବା ଭଳି ଲକ୍ଷ୍ୟ କରାଯାଉଛି। ଟ୍ରାଫିକ୍ ପଏଣ୍ଟରେ ହେଉଥିବା ଯାଞ୍ଚରୁ ବର୍ତ୍ତିବା ପାଇଁ ଦୁଇଚକିଆ ଯାନ ଆରୋହୀ ଯେକୌଣସି ମତେ ହେଲମେଟ୍ଟିଏ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ଏହାର ସୁଯୋଗ ନେଇ ଏବେ ସହରର ଯେଉଁଠି ଛେଉଁଠି ଛତୁ ଫୁଟିବା ଭଳି ହେଲମେଟ୍ ଦୋକାନ ମଧ୍ୟ ଖୋଲିଯାଇଛି। ପୂର୍ବରୁ ସହରରେ ଥିବା ହାତଗଣତି କେତେକ ଦୋକାନକୁ ଛାଡ଼ିଦେଲେ ଏବେ ରାସ୍ତା ପାର୍ଶ୍ୱରେ ପ୍ରତି 50 ଫୁଟ ବ୍ୟବଧାନରେ ଖୋଲି ଉଠିଥିବା ଉଠା ହେଲମେଟ୍ ଦୋକାନ ପ୍ରାୟ ସମସ୍ତଙ୍କ ନଜରରେ ଆସୁଛି। ହେଲମେଟ୍ର କ୍ୱାଲିଟି ଥାଉ କି ନଥାଉ, ଏହା ଭାରତର କୌଣସି ଖ୍ୟାତନାମା କମ୍ପାନୀ ଦ୍ୱାରା ଜୀବନ ରକ୍ଷାକାରୀ ହେଲମେଟ୍ କି ନୁହେଁ, ଏଥିରେ ISI ମାର୍କ ଥାଉ କି ନଥାଉ, ସେଥିପ୍ରତି ଲୋକେ ଦୃଷ୍ଟି ଦେଉନାହାନ୍ତି। କେବଳ ଚେକିଂରୁ ବର୍ତ୍ତିବା ସେମାନଙ୍କର ମୂଳ ଉଦ୍ଦେଶ୍ୟ ହୋଇଛି। ଟ୍ରାଫିକ୍ ନିୟମରେ ଦୁଇଚକିଆ ଯାନ ଆରୋହୀଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକର ପ୍ରକୃତ ଉଦ୍ଦେଶ୍ୟକୁ ଲୋକେ ବୁଝୁନାହାନ୍ତି। ଏହାକୁ ଜୀବନ ରକ୍ଷା ନୁହେଁ ବରଂ ଅର୍ଥଦଣ୍ଡରୁ ରିହାତି ପାଇଁ ଲୋକେ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ହେୟାରଷ୍ଟାଇଲ୍ ନଷ୍ଟ ହେବା ଓ ଅନ୍ୟକୁ ଦେଖେଇ ହେବାର ସୁଯୋଗ ନ ରହିବା ଯୋଗୁଁ ହେଲମେଟ୍ ପ୍ରତି ସର୍ବଦା ବିମୁଖ ଥିବା ଯୁବଗୋଷ୍ଠୀ ଏବେ ବି ଏହାର ବ୍ୟବହାରକୁ ନେଇ ଅନ୍ଧାରରେ ରହିଥିବା ଲକ୍ଷ୍ୟ କରାଯାଇଛି। ତେବେ ଏନେଇ ସଦ୍ୟ ହେଲମେଟ୍ କିଣୁଥିବା କେତେକ ଲୋକଙ୍କୁ ପଚାରିବାରୁ ସେମାନେ ଜୀବନ ରକ୍ଷା ପାଇଁ ଏହାକୁ କ୍ରୟ କରୁଥିବା କହିଥିଲେ। ଫୁଟପାଥରେ ହେଲମେଟ୍ ଭଲ ହେଇପାରେ କିମ୍ବା ବି ଭଲ ହେଇନପାରେ, ଫୁଟପାଥ ହେଲମେଟ୍ରେ କୌଣସି ମାନେ ଆମେ ସିଓରିଟି ଦେଇପାରିବାନି, ତାର ବେଲ୍ଟ ହଉ ତାର ଯେକୌଣସି ଆମେ ଆୟସ ସାଟିସ୍ଫାଇଡ଼୍ର କ'ଣ, ଆମେ ହେଲମେଟ୍କୁ ନିଜ ଲାଇଫ୍ ସିକ୍ୟୁର ପାଇଁ ରଖିପାରିବା। ଲାଇଫ୍ ସିକ୍ୟୁର ରହିଲେ ପଇସା ପଇସା କଥା ଆସୁନାହିଁ ଟୋଟାଲ, ନିଜ ଲାଇଫ ପାଇଁ ଆମେ ସବୁ କିଛି କରୁଛୁ। ବ୍ରାଣ୍ଡେଡ୍ ହେଲମେଟ୍ କିଣିବା କାହିଁକି ଆବଶ୍ୟକ, ବ୍ରାଣ୍ଡେଡ୍ ହେଲମେଟ୍ କିଣିଲେ ନିଜ ପାଇଁ ଭଲ। ବଜାର ରୋଡ୍ ସାଇଡ୍ରେ ବିଭିନ୍ନ କିସମର ହେଲମେଟ୍ ମିଳୁଥିଲେ ବି ତାହା ନିମ୍ନମାନର ହେବା ଯୋଗୁଁ ସେମାନେ ISI ମାର୍କ ଥିବା ହେଲମେଟ୍ କିଣୁଥିବା ସଚେତନ ଗ୍ରାହକମାନେ ପ୍ରକାଶ କରିଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ହେଲମେଟ୍ ଆକ୍ଚୁଆଲି ମଣିଷର ଜୀବନ ପାଇଁ ହେଲା, ଆମେ ଯୋଉ ଗାଡ଼ି ଚଲାଉଛୁ ଆଉ ମାନେ ଅଭ୍ୟସ୍ତରେ ଯୋଉ ଗାଡ଼ି ଚଲାଉଛୁ ଜୋର ଯାଉଛେ ହେଲା, ଆଉ ପଡ଼ିଗଲା ପରେ ମୁଣ୍ଡଟା ସେଫ୍ଟି ରହୁନି, ଇଲେକ୍ଟ୍ରିକ ମାନେ ଶରୀର ବେଶୀ ଆଘାତ ହେଉଛି ମୁଣ୍ଡ, ଆଉ ସେଇପାଇଁ ଆମେ ଯଦି ଭଲ ବ୍ରାଣ୍ଡର ଯଦି ହେଲମେଟ୍ ଯଦି ନ ୟୁଜ୍ କରିବୁ ତାହେଲେ ଆମ ଆକ୍ଚୁଆଲି ମଣିଷର ଶରୀର ପ୍ରତି ବିପଦ। ଅନ୍ୟପକ୍ଷରେ ସରକାରଙ୍କ ନୂତନ ଟ୍ରାଫିକ୍ ନିୟମ କାର୍ଯ୍ୟକାରୀକୁ ସ୍ୱାଗତ କରିଛନ୍ତି ବାଲେଶ୍ୱରର ଅନ୍ୟତମ ହେଲମେଟ୍ ବ୍ୟବସାୟୀ ମନୋରଞ୍ଜନ ନନ୍ଦୀ। ଲୋକଙ୍କ ଜୀବନ ରକ୍ଷାରେ ବ୍ୟବହୃତ ଏହି ହେଲମେଟ୍ର ଗୁଣାତ୍ମକ ମାନକୁ ନେଇ ସେ କେବେ ସାଲିସ କରିନଥାନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଗ୍ରାହକମାନେ ଯେଉଁଠି ବି କିଣନ୍ତୁ ISI ମାର୍କ ଥିବା ହେଲମେଟ୍ କିଣିବା ଉଚିତ ବୋଲି ଶ୍ରୀ ନନ୍ଦୀ କହିଛନ୍ତି। ଯେଉଁ ନିୟମ କରିଛି ସମସ୍ତଙ୍କର ଲୋକଙ୍କର ଭଲ ପାଇଁ, ତାଙ୍କର ଯେଉଁ ସେଫ୍ଟି ପାଇଁ ଯେଉଁ ଗାଡ଼ି ଫାଡ଼ି ଚଲାଉଛନ୍ତି ଆକ୍ସିଡେଣ୍ଟ ହେଉଛି ତାଙ୍କର କିଛି କ୍ଷତି ନ ଘଟୁ, ସମସ୍ତେ ଆକ୍ସିଡେଣ୍ଟରେ ବଞ୍ଚିବା ପାଇଁ ପ୍ଲସ୍ ତାଙ୍କର ସୁରକ୍ଷା ପାଇଁ ସରକାର ଯେଉଁ ନିୟମଟା କରିଛନ୍ତି ସବୁଠୁ ଭଲ ନିୟମ କରିଛନ୍ତି, କିନ୍ତୁ ତାଙ୍କୁ ଟିକେ ଯେଉଁ ଫାଇନ୍ ପାଇଁ ଯେଉଁ ଟିକେ ପଇସା ଦେବା ପାଇଁ ହେଉଛି, କିନ୍ତୁ ସମସ୍ତ ନିୟମ ଗାଡ଼ି ଯେଉଁ ଚଲାଉଛନ୍ତି କାଗଜପତ୍ର ହେଲମେଟ୍ ଇନ୍ସୁରାନ୍ସ ପଲ୍ୟୁସନ୍ ରଖିବା ନିହାତି ଦରକାର। ହେଲମେଟ୍ରେ ସବୁଠୁ ସେଫ୍ଟି ହେଲମେଟ୍ ହେଉଛି ଯେଉଁଟାରେ ISI ମାର୍କ ଅଛି, ଫୁଲ୍ ଫେସ୍ ଓ ହାଫ୍ ଫେସ୍ରେ ISI ମାର୍କ ଦେଖିକି ହେଲମେଟ୍ କଷ୍ଟମର୍ ନେବା ନିହାତି ଜରୁରୀ। ସେଠାରେ ବ୍ରାଣ୍ଡେଡ୍ କମ୍ପାନୀରେ ଯେଉଁ ସେଫ୍ଟି ISI ମାର୍କ ରହୁଛି ତ ସେଫ୍ଟି ହେଲମେଟ୍ ପାଇଁ ଭଲ। ସେଠାରେ କ'ଣ ଆପଣ ଗାଡ଼ି ଚଲାଉ ଯେଉଁ ପଡ଼ିଗଲେ କମସେ କମ୍ ବ୍ରେନ୍ ହେମରେଜ୍ ହେବନି, ଇଞ୍ଜୁର୍ଡ଼ ହେବେନି, ଆଉ ଯେଉଁ ହେଲମେଟ୍ରେ ଯେଉଁ ନନ୍ଆସି ହେଲମେଟ୍ ଗୁଡ଼ା ପିନ୍ଧିଲେ ତ ସେଠାରେ ଆପଣଙ୍କର କ୍ଷତି ହେବ, ବ୍ରେକେଜ୍ ହେଇଯିବ, ମାଡ଼ ହେଲେ ଇମିଡ଼ିଏଟ୍ଲି ଫାଟିକି ବ୍ରେନ୍ ହେମରେଜ୍ ହେବ, ଏଠାରେ ହେବାର ଚାନ୍ସ ନାଇଁ, 100% ହୁଏନି। ସାମ୍ପ୍ରତିକ ସ୍ଥିତିରେ ହେଲମେଟ୍ କ୍ରୟ କ୍ଷେତ୍ରରେ ଦୁଇଚକିଆ ଯାନ ଆରୋହୀଙ୍କ ମଧ୍ୟରେ ସଚେତନତାର ଆବଶ୍ୟକତା ରହିଛି ବୋଲି କେତେକ ସଚେତନଶୀଳ ବ୍ୟକ୍ତି ମତ ପ୍ରକାଶ କରିଛନ୍ତି। ଏନେଇ ପରିବହନ ବିଭାଗ ଓ ପୋଲିସ ପକ୍ଷରୁ ସାଧାରଣକୁ ସଚେତନ କରିବା ଉଚିତ ବୋଲି ସେମାନେ କହିଛନ୍ତି।
ତେବେ ହେଲମେଟ୍ର ମାନ ସମ୍ପର୍କରେ ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂହଙ୍କୁ ପଚାରିବାରୁ ସେ ଏହି ପ୍ରସଙ୍ଗକୁ ନେଇ ଉଦ୍ବେଗ ପ୍ରକାଶ ସହ ଏ ବାବଦରେ ସବୁବେଳେ ଲୋକଙ୍କୁ ସଚେତନ କରାଯାଉଥିବା ସୂଚନା ଦେଇଥିଲେ। ଏମିତିକି ପୂର୍ବରୁ ସଚେତନତା ସମୟରେ ଏବଂ ଏବେ ଯାଞ୍ଚ ବେଳେ ମଧ୍ୟ ଦୁଇଚକିଆ ଯାନ ଆରୋହୀଙ୍କୁ ଆଇଏସ୍ଆଇ ମାର୍କ ଥିବା ହେଲମେଟ୍ ବ୍ୟବହାର ପାଇଁ କୁହାଯାଉଥିବା ସେ କହିଛନ୍ତି। ବର୍ତ୍ତମାନ ଆମର ଚେକିଂ ଜୋରଦାର ଚାଲିଛି ଆଉ ଆପଣଙ୍କୁ ମଧ୍ୟ ମୁଁ ଜଣାଇ ଦେଉଛି ଯେ ବର୍ତ୍ତମାନ ଟାଉନରେ ବାଲେଶ୍ୱର ଟାଉନ ଆମର ଯେଉଁଠିକି ଅଛି ପେରିଫେରି ଆମ ଏରିଆ ଟ୍ରାଫିକ୍ ଥାନାରେ ଆମେ ଦେଖୁଛୁ ପାଖାପାଖି 95% ଏଭଭ୍ ଲୋକ ହେଲମେଟ୍ ପିନ୍ଧୁଛନ୍ତି ଆଉ ସଚେତନ ବି ବହୁତ ହେଲେଣି ଆଉ ଯେଉଁ ଯେଉଁ କିଛି ବ୍ୟତିକ୍ରମ ହେଇଛି ଆମେ ତାକୁ ନିଶ୍ଚିତ ସଜାଡ଼ିବୁ ଆଉ ଆମର ଚେକିଂ ସବୁବେଳେ କଣ୍ଟିନ୍ୟୁ ଜାରି ରହିବ। ପୁରା ଆପଣଙ୍କର ପୁରା କ୍ଲିୟର କଟ୍ ସହିତ ଲେଖା ହେଇଛି ଆପଣ ଆଇଏସ୍ଆଇ ମାର୍କ ହେଲମେଟ୍ ପିନ୍ଧିବା ପାଇଁ ତା ନୁହେଁ ଯେ ଆପଣ ପୋଲିସ ଚେକିଂ ଦେରୁ ବା ଆର୍ଟିଓ ଚେକିଂ ଦେରୁ ଆପଣ ବର୍ତ୍ତିବା ପାଇଁ ଗୋଟେ ନର୍ମାଲ ହେଲମେଟ୍ ଯେଉଁଠି ବୋଲେ ସେଠି କିଣିଦେବେ ସେମିତି ହବ ନାହିଁ। ଆପଣ ଆଇଏସ୍ଆଇ ମାର୍କ କିଣନ୍ତୁ ଯେଉଁଠି ପ୍ରକୃତ ହେଲମେଟ୍ ସୋରୁମ୍ ଅଛି ପୁରା ସେଠି ଯାଇକି କିଣନ୍ତୁ ମେ ବି 200-400 300 ଅଧିକ ହୋଇପାରେ ଏଇଟା ଜୀବନର କଥା ଆପଣ ଦେଖନ୍ତୁ ଗୁଡ଼ାଏ କେସ୍ରେ ଆମେ ଦେଖିଛୁ ହେଲମେଟ୍ ଯୋଗୁଁ ସେମାନେ ଜୀବନ ବଞ୍ଚିଛନ୍ତି ଆଉ କେତେଟା କେସ୍ ଦେଖିଛୁ ହେଲମେଟ୍ ନ ପିନ୍ଧିବା ଯୋଗୁଁ ତାଙ୍କ ଜୀବନ ଯାଇଛି। ତେଣୁ ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଦରକାର ଧ୍ୟାନ ଦେବା ଦରକାର ଯେ ଖାଲି ଆମେ ପୋଲିସ ଚେକିଂ ଦେଉ ଆମେ ବର୍ତ୍ତିବା ପାଇଁ ଗୋଟେ ଯେକୌଣସି ହେଲମେଟ୍ ଗଳେଇଦେଲି ମୁଁ ଚାଲେ ସେମିତି ଏଇଟା ଉଚିତ ନୁହେଁ। ତ ଆପଣ ପୁରା ପ୍ରପର ଆଇଏସ୍ଆଇ ମାର୍କ ଯେଉଁଟା ହେଲମେଟ୍ ଅଛି ଯେଉଁଟାକୁ ସେଇଟାକୁ ପିନ୍ଧନ୍ତୁ। ପର୍ଟିକୁଲାରଲି ମୁଁ ଜାଣିଛି ସବୁ ସୋରୁମ୍ ବାଲେଶ୍ୱର ବି ବହୁତ ଖୋଲିଛି ସେଇଠୁ ଆପଣ କିଣନ୍ତୁ କିଣିକି ସେଇଟା ପିନ୍ଧନ୍ତୁ।